ଜୟ ଜଗନ୍ନାଥ ସାଙ୍ଗମାନେ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ମୁଁ ସକାଳୁ ଉଠି ଆସି ଯାଇଥିଲି ଜଳଖିଆ ନେବାକୁ ଗଣେଶ ଭାଇଙ୍କ ଦୋକାନକୁ। ଆଉ ଗଣେଶ ଭାଇ ତ ନଥିଲେ, ଗଣେଶ ଭାଇ ଜଳଖିଆ ଦେଇଥିଲେ ଆଉ ମୁଁ ନେଇ ଘରକୁ ଯାଉଛି। ଆଉ ଆଜି ବହୁତ ଦିନ ପରେ ସାଇକେଲ ଚଲାଉଥିବାରୁ ବହୁତ ଖୁସି ଲାଗୁଛି, କାରଣ ହଷ୍ଟେଲ ତ ଛୁଟି ହେଇଯାଇଛି, କଲେଜ ଛୁଟି, ସେଥିପାଇଁ ଗାଁକୁ ଆସିଛି ଛୁଟିରେ। ଆଉ ଆମ ଗାଁର ପୁରା ଭିଡ଼ିଓ ନେକ୍ସଟ ବ୍ଲଗ୍ରେ ଆଣିବି, ଦେଖିବେ। ରାତି 10ଟାରେ ବାହାରି ପଡ଼ିଲୁ ଆମ ନୟାଗଡ଼ ପ୍ରସିଦ୍ଧ ଛେନାପୋଡ଼ ପାଇଁ। ମୁଁ ଓମ୍ ଆଉ ଗଣେଶ ଭାଇ। ରାତିରେ ଦେଖିବାର ଥିଲେ, ଲାଇନ୍ ତ ନାହିଁ ଗାଁରେ, ଗାଁକୁ ଆସିଲେ ଏଇ ଅସୁବିଧା, ଆଉ ଲାଇନ୍ କଟିଯାଏ। ଆଉ ଚାଲନ୍ତୁ ଯିବା ଆଣିବା ପାଇଁ। ପଇସା ଦେଇ ଗଣେଶ ଭାଇ ଛେନାପୋଡ଼ ଆଣିଲେ ହେରି। ଆଉ ଏବେ ଚାଲନ୍ତୁ ଯିବା ଘରକୁ। ଫାଇନାଲି ଆମେ ଘରକୁ ଯାଉଛୁ। ରାସ୍ତାରେ ଗଲା ବାଟରେ ଓମ୍କୁ ଏତେ ଡର ଯେ ସେ ହନୁମାନ ଚାଳିଶା ଲଗେଇଲା ଫୋନ୍ରୁ। ଭାଇ ଦେଖିପାରୁଥିବେ କି ଭୟାନକ ରାସ୍ତା, ଏଇ ରାସ୍ତାରେ ଯାଉଛୁ ବୋଲି ସେଥିପାଇଁ ସେ ହନୁମାନ ଚାଳିଶା ଲଗେଇଥିଲା। ଏବେ ତ ଗାଁକୁ ପଳେଇ ଆସିଲୁ, ରହୁଛି। ଜୟ ଜଗନ୍ନାଥ, ରାଧେ ରାଧେ।